ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ଉପରେ କିଛି ଆଲୋଚନା କରିବା, ଯାହାଙ୍କ ପାଇଁ ଭାରତ ଏକ ସ୍ୱତନ୍ତ୍ର ପରିଚୟ ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଥାଏ। ଏହି ଜଗତରନାଥ ଜଗନ୍ନାଥଙ୍କ ବିଷୟରେ ଆଜି କିଛି ଜାଣିବା କଥା ବା ରହସ୍ୟପୂର୍ଣ୍ଣ କଥା ଜାଣିବା। କିଛି ଲୋକ ଜାଣିଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଅଜଣା କଥା। ତେଣୁ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ସେ ଅଜଣା କଥା। ଏହି ମନ୍ଦିର ବାର୍ଷିକ ରଥଯାତ୍ରା ପାଇଁ ପ୍ରସିଦ୍ଧ, ଯାହାକି ତିନି ରଥ ଦେବତାଙ୍କୁ ବହନ କରୁଥିବା ଲକ୍ଷ ଲକ୍ଷ ଲୋକ ସାକ୍ଷୀ ରହିଛନ୍ତି। କିନ୍ତୁ ତାହା ସେହି ସ୍ଥାନର ଏକମାତ୍ର ବିଶେଷତ୍ୱ ନୁହେଁ। କୌଣସି ବୈଜ୍ଞାନିକ ବ୍ୟାଖ୍ୟା ବିନା କିଛି ଚିତ୍ତାକର୍ଷକ କାର୍ଯ୍ୟକଳାପ ସମଗ୍ର ବିଶ୍ୱରେ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆପଣମାନେ ଜାଣିଥିବେ, କୌଣସି ପତାକା ବା କୌଣସି କପଡ଼ା ଖଣ୍ଡ ପବନ ବହୁଥିବା ସ୍ଥାନରେ ବହୁଥାଏ। କିନ୍ତୁ ଜଗନ୍ନାଥ ମନ୍ଦିରର ଉପର ଭାଗରେ ଲାଗିଥିବା ପତାକା ବା ବାନା ଏହି ନୀତି ପାଇଁ ଏକ ନିଆରା ବ୍ୟତିକ୍ରମ। ଏହି ନିର୍ଦ୍ଦିଷ୍ଟ ପତାକା ଏହାର ବିନା ପବନର ବିପରୀତ ଦିଗକୁ ପ୍ରବାହିତ ହୁଏ। ପ୍ରତ୍ୟେକ ଦିନ ଜଣେ ପୁରୋହିତ ମନ୍ଦିର କାନ୍ଥ ଉପରେ ପତାକା ବଦଳାଇବା ପାଇଁ 45 ମହଲା କୋଠା ସହିତ ସମାନ ଉଚ୍ଚତା ସହିତ ମନ୍ଦିର କାନ୍ଥକୁ ଚଢ଼ନ୍ତି। ଏହି ନୀତି ମନ୍ଦିର ନିର୍ମାଣ ଦିନଠାରୁ ବହୁ ପୁରୁଣା। କୌଣସି ପ୍ରତିରକ୍ଷା ପାଇଁ କିଛି ସାହାଯ୍ୟ ନ ନେଇ ସେ ଚଢ଼ିଥାନ୍ତି। ବିଶ୍ୱାସ କରାଯାଏ, ଯଦି ରୀତିନୀତି କ୍ୟାଲେଣ୍ଡରରୁ ଗୋଟିଏ ଦିନ ଛାଡ଼ି ଦିଆଯାଏ, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହେ। ଏହା ହୁଏତ ବୃତ୍ତିଗତ ପର୍ବତ ଚଢ଼ୁଥିବା ଲୋକ ଦ୍ୱାରା ହିଁ ସମ୍ଭବ। ମନ୍ଦିରର କୌଣସି ଛାୟା ନଥିବା ଜଣାଯାଇଛି। ଦିନ ଯେକୌଣସି ସମୟରେ ସମ୍ଭବ କୌଣସି ଦିଗରୁ ଏକ ସ୍ଥାପତ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ କି ପ୍ରଭୁ ଜଗନ୍ନାଥ ମାନବିକତା ପାଇଁ ମନ୍ଦିରର ଶିଖରରେ ସୁଦର୍ଶନ ଚକ୍ର ଆକାରରେ ଦୁଇଟି ରହସ୍ୟ ଉପସ୍ଥିତ ଅଛି। ପ୍ରଥମ ଅଦ୍ଭୁତ, କିପରି ଏକ ଟନ୍ ଓଜନ ବିଶିଷ୍ଟ ହାର୍ଡ ଧାତୁ ସେହି ଶତାବ୍ଦୀ ମାନବ ଶକ୍ତି ସହିତ କୌଣସି ଯନ୍ତ୍ର ବିନା ସେଠାରେ ଉଠିଲା? ଦ୍ୱିତୀୟ ହେଉଛି ଚକ୍ର ସହିତ ଜଡ଼ିତ ସ୍ଥାପତ୍ୟ କୌଶଳ ସହିତ ଗୋଟିଏ ଡିଲ୍। ଆପଣ ଦେଖୁଥିବା ପ୍ରତ୍ୟେକ ଦିଗରୁ ଚକ୍ର ସମାନ ରୂପ ସହିତ ପଛକୁ ଚାହିଁଥାଏ। ଆପଣ ଯେକୌଣସି ଦିଗରୁ ସୁଦର୍ଶନ ଚକ୍ରକୁ ଦେଖିଲେ ତାହା ସମାନ ରୂପ ସହିତ ପଛକୁ ଚାହିଁଥାଏ, ଯେପରି ପ୍ରତ୍ୟେକ ଦିଗରୁ ସମାନ ଦେଖାଯିବା ପାଇଁ ଡିଜାଇନ୍ କରାଯାଇଥିଲା। ଆମେ ଦେଖୁ, ପକ୍ଷୀମାନେ ବସି ବିଶ୍ରାମ ନେଉଥାନ୍ତି ଏବଂ ଆମ ମୁଣ୍ଡ ଏବଂ ଛାତ ଉପରେ ସବୁବେଳେ ଉଡ଼ୁଥାନ୍ତି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରତିବନ୍ଧିତ ହୋଇ ଏପରି ମନ୍ଦିର ଗମ୍ବୁଜ ଉପରେ ପକ୍ଷୀ ପ୍ରାୟତଃ ଦେଖିବାକୁ ମିଳନ୍ତି ନାହିଁ। ହିନ୍ଦୁ ପୁରାଣରେ ଖାଦ୍ୟ ନଷ୍ଟ କରିବା ଏକ ଖରାପ ସଂକେତ ଭାବେ ବିବେଚନା କରାଯାଏ। ମନ୍ଦିର କର୍ମଚାରୀମାନେ ମଧ୍ୟ ଅନୁସରଣ କରନ୍ତି। ମନ୍ଦିର ପରିଦର୍ଶନ କରୁଥିବା ସମୁଦାୟ ଲୋକ ପ୍ରତିଦିନ 2000ରୁ 2 ଲକ୍ଷ ଲୋକଙ୍କ ମଧ୍ୟରେ ଭିନ୍ନ ଅଟନ୍ତି। ଚମତ୍କାର ଭାବେ ପ୍ରତିଦିନ ପ୍ରସ୍ତୁତ ପ୍ରସ୍ତୁତ ମହାପ୍ରସାଦ କଦାପି ନଷ୍ଟ ହୁଏ ନାହିଁ। ଏହା ଏକ ପ୍ରଭାବଶାଳୀ ପରିଚାଳନା କିମ୍ବା ପ୍ରଭୁଙ୍କ ଇଚ୍ଛା ହୋଇପାରେ। ଆପଣ ସିଂହଦ୍ୱାରଠୁ ମନ୍ଦିର ଭିତରେ ପ୍ରଥମ ପାଦ ରଖିବା ପରେ ସମୁଦ୍ର ତରଙ୍ଗ ଶୁଭିବା ସମ୍ପୂର୍ଣ୍ଣ ହଜିଯାଏ। ସନ୍ଧ୍ୟା ସମୟରେ ଏହି ଘଟଣା ଅଧିକ ଦେଖାଯାଏ। ପୁନଶ୍ଚ କୌଣସି ବୈଜ୍ଞାନିକ ବ୍ୟାଖ୍ୟା ଏହି ତଥ୍ୟକୁ ଯୋଡ଼ି ନଥାଏ। ଯେତେବେଳେ ଆପଣ ମନ୍ଦିର ଛାଡ଼ନ୍ତି, ସେତେବେଳେ ଶବ୍ଦ ଫେରିଆସେ। ସ୍ଥାନୀୟ ଲୋର୍ ଅନୁଯାୟୀ, ମନ୍ଦିର ଫାଟକ ମଧ୍ୟରେ ଶାନ୍ତି ଏବଂ ଇଚ୍ଛା କରୁଥିବା ଦୁଇ ପ୍ରଭୁ ଭଉଣୀ ସୁଭଦ୍ରାଙ୍କ ଇଚ୍ଛା ଥିଲା। ତେଣୁ ତାଙ୍କର ଇଚ୍ଛା ପୂରଣ ହେଲା। ପୃଥିବୀ ଯେକୌଣସି ସ୍ଥାନ ନିଅ, ଦିନରେ ସମୁଦ୍ରକୁ ପବନ ସ୍ଥଳଭାଗକୁ ଆସେ ଏବଂ ସନ୍ଧ୍ୟାରେ ଏହା ବିପରୀତ ଘଟଣା ଘଟେ। କିନ୍ତୁ ପୁରୀରେ ପବନ ପ୍ରତିବାଦ ଏବଂ ସଠିକ୍ ବିପରୀତ ଦିଗକୁ ବାଛିବାର ପ୍ରବୃତ୍ତି ଅଛି। ଦିନରେ ସ୍ଥଳଭାଗରୁ ସମୁଦ୍ରକୁ ପବନ ପ୍ରଭାବିତ ହୁଏ ଏବଂ ସନ୍ଧ୍ୟାରେ ଏହା ବିପରୀତ ଘଟଣା ଘଟେ। ମହାପ୍ରସାଦ ରାନ୍ଧିବା ପାଇଁ ପାରମ୍ପରିକ ଉପାୟ ଏଠାରେ ପୁରୋହିତମାନଙ୍କ ଦ୍ୱାରା ସଂରକ୍ଷିତ। ପ୍ରକୃତରେ ସାତଟି ହାଣ୍ଡିରେ ପରମ୍ପରା ଉପରେ ସ୍ଥାପିତ ପାତ୍ର ଭାବେ ବ୍ୟବହୃତ ହୁଏ। ଜାଳେଣୀ କାଠ ବ୍ୟବହାର କରି ରନ୍ଧାଯାଏ। ଚିତ୍ତାକର୍ଷଣ ଭାବେ ଉପର ସର୍ବାଧିକ ହାଣ୍ଡି ପ୍ରଥମେ ରନ୍ଧାଯାଏ ଏବଂ ବାକି ଗୁଡ଼ିକ ସମାନ କ୍ରମ ଅନୁସରଣ କରେ। ଦେବତାମାନଙ୍କୁ ପ୍ରତି 14ରୁ 18 ବର୍ଷ ମଧ୍ୟରେ ପୋତି ଦିଆଯାଏ। ଆମେ ସମସ୍ତେ ଜାଣିଛୁ, ପୁରୀ ଜଗନ୍ନାଥ ମନ୍ଦିରରେ ତିନୋଟି ଦେବତା। କିନ୍ତୁ ସତରେ କହିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଦେବତା ଥାନ୍ତି: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ପୂର୍ଣ୍ଣ ନବକଳେବର ଅଷ୍ଟମ, ଦ୍ୱାଦଶ କିମ୍ବା ନବବିଂଶ ବର୍ଷରେ ଏହି ରୀତି କରାଯାଏ। ଏହି ନୀତିରେ ଦେବତାମାନଙ୍କୁ ପ୍ରତିବର୍ଷ 14ରୁ 18 ବର୍ଷ ମଧ୍ୟରେ ପୋତି ଦିଆଯାଏ। ଗୋଟିଏ ଅନ୍ୟଙ୍କ ନୂତନମାନଙ୍କ ଦ୍ୱାରା ବଦଳା ଯାଇଥାଏ। ଏହି ଦେବତାମାନେ ନିମ କାଠରେ ନିର୍ମିତ ଏବଂ ସେମାନେ ନିଜେ ବିଚ୍ଛିନ୍ନ ହୋଇଥିବାର ବିଶ୍ୱାସ। ଧନ୍ୟବାଦ।